ଅଭିମନ୍ୟୁ ଭାଇ ଆମର ତାକୁ ସମର୍ଥନ କଲେ ଆମର କାହ୍ନା ଭାଇ ଅଭିମନ୍ୟୁ ଭାଇ କାହ୍ନା ଭାଇ ହ୍ୟାଲୋ କାହ୍ନା ଭାଇ କୋଉଠି ଅଛନ୍ତି? ମୋ ସମୟକୁ ଆପଣ ଏତେ ସାହାଯ୍ୟ କରିଛନ୍ତି ଆଜ୍ଞା ଆଖିରୁ ଲୁହ କରି ପକଉଛି ମୋ ଦୁଃଖରେ ଆଗରୁ ଆଜ୍ଞା ଯୋଉ ସଂଘ ଥିଲା ସେ ସଂଘ ପ୍ରତାରଣା ସଂଗଠନ କରିବେ ମୁଁ ନୁହଁ ଆମେ ରାମପ୍ରସାଦ ଭାଇ ପ୍ରବୀଣ ଭାଇ ସମର୍ଥନ ଆମର ସୁରେଶ ଭାଇଙ୍କୁ ସମ୍ବୋଧନ କରିବେ ଜିଲ୍ଲା ସଭାପତି ନରସମ ଭାଇ ମୋବାଇଲ ଏପଟେ କଣ ଓହ୍ଲେଇ ଯା ଆମର ଯାଜପୁର ଜିଲ୍ଲା ଧର୍ମଶଳର ଯଜ୍ଞେନ୍ଦ୍ର ଭାଇଙ୍କୁ ଆମର ସଂଗଠନ କରିବେ ବ୍ରହ୍ମା ଭାଇ। ଭାଇ